ନମସ୍କାର, ମୁଁ ନିବେଦିତା ପାଗଳ, ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। କବି ପସରାର ଆଜି ମଧ୍ୟ ଗୋଟେ କବିତାଟେ ନେଇ ଆସିଛି, ଯାହାର ନାଁ ରହିଛି ଅବୁଝା ବହି। ଏହା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିଲେ ଏହା ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଦୃଢ଼ ବିଶ୍ୱାସ। ଈଶ୍ୱରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଏହା ହିଁ ଶୁଭକାମନା। କବିତାଟି ଆପଣମାନଙ୍କୁ କିପରି ଲାଗୁଛି, ଏହା ମତାମତ ଦେଇ ଜଣାଇବାକୁ ବି ଅନୁରୋଧ ରହିଲା। ସବସ୍କ୍ରାଇବ୍ କରିବାକୁ ମଧ୍ୟ ଅନୁରୋଧ ରହିଲା। ବାପା ସେ ଏମିତି ଏକ ବହି, ଯେତେ ପଢ଼ିଲେ ସେତେ ଅନେକ ବାକି ରୁହଇ। ସେ ଏମିତି ଏକ ବହି, ଯେତେ ପଢ଼ିଲେ, ଯେତେ ବୁଝିଲେ ଅନେକ ବାକି ରୁହଇ। ସେ ହେଉଛନ୍ତି ଆମ ବାପା। ଖାଇଛି ବୋଲି କହି ଯିଏ ଉପବାସରେ ଶୋଇଯାଆନ୍ତି, ସେ ହେଉଛନ୍ତି ଆମ ବାପା। ଅକ୍ଳାନ୍ତ ପରିଶ୍ରମ, ବାରଦୁଆରେ ମୂଲ ଲାଗି ସନ୍ଧ୍ୟାକୁ ଯିଏ ଘରକୁ ଫେରନ୍ତି, ସେ ହେଉଛନ୍ତି ଆମର ବାପା। ପିଲାଙ୍କର ଖୁସି ପାଇଁ, ପରିବାର ଖୁସି ପାଇଁ ଯିଏ ନିଜର ସର୍ବସ୍ୱ ଜଳାଞ୍ଜଳି ଦିଏ, ନିଜର ଜୀବନକୁ ଅର୍ପଣ କରିଦିଏ ପରିବାର ପାଇଁ, ସେ ହେଉଛନ୍ତି ଆମ ବାପା। ଯିଏ ସମସ୍ତଙ୍କ ଆଖି ଆଢ଼ୁଆଳରେ ଲୁଚି ଲୁଚି କାନ୍ଦନ୍ତି ଏବଂ ଅନ୍ୟକୁ ହସାନ୍ତି, ସେ ହେଉଛନ୍ତି ଆମ ବାପା। ସେଇ ବାପାଙ୍କର ପାଦ ତଳେ ମୋର କୋଟି କୋଟି ମଥା ନତ। ଜୟ ମା ସରଳା। କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚୟ। ରହୁଛି, ନମସ୍କାର।